ଭାରତର ଏକ ଅଜବ ମନ୍ଦିର ଯେଉଁଠାରେ ଭଗବାନଙ୍କର ଗୋଟେ ନୁହେଁ ବରଂ 6ଟି ମୁହଁ ଅଛି। ଏଠାରେ ଆପଣ ଭଗବାନଙ୍କୁ କିଛି ବି ଲୁଚେଇ ପାରିବେନି କାରଣ ସେ ଏକା ସମୟରେ ସମସ୍ତ ଦିଗକୁ ଦେଖିପାରନ୍ତି। ଏହା ହେଉଛି ଶୃଙ୍ଗେରୀର ଶ୍ରୀ ସନ୍ମୁଖୀ ସ୍ୱାମୀ ମନ୍ଦିର, ଯାହାର ନିର୍ମାଣ ଏକ ରହସ୍ୟମୟ ତାରା ଆକାରର। କିନ୍ତୁ ଅସଲ ରହସ୍ୟ ଏହି 6ଟି ମୁହଁରେ ନୁହେଁ ବରଂ ସେହି 6 ରାକ୍ଷସଙ୍କ ମଧ୍ୟରେ ଲୁଚିଛି, ଯାହାକୁ ବଧ କରିବା ପାଇଁ ଭଗବାନଙ୍କୁ ଏହି ରୂପ ଧାରଣ କରିବା ପାଇଁ ପଡ଼ିଥିଲା। ସେମାନେ ସେହି ଶୈତାନ ଯେଉଁମାନେ କୌଣସି ରାକ୍ଷସ ରୂପରେ ନୁହେଁ ବରଂ ଆମ ସମସ୍ତଙ୍କ ଭିତରେ ରହିଛନ୍ତି। ଭଗବାନ ସନ୍ମୁଖ, ଯାହାଙ୍କୁ କାର୍ତ୍ତିକେୟ ଅଥବା ମୁର୍ଗନ୍ କୁହାଯାଇଥାଏ, ଯେ କି ଦେବତାମାନଙ୍କର ସେନାପତି ମଧ୍ୟ, ତାଙ୍କର ସବୁଠାରୁ ବଡ଼ ଯୁଦ୍ଧ ବାହାର ଅସୁରମାନଙ୍କ ସହିତ ନୁହେଁ ବରଂ ମନୁଷ୍ୟର ମନ ଭିତରେ ଥିବା 6ଟି ସବୁଠାରୁ ବଡ଼ ଶତ୍ରୁମାନଙ୍କ ସହିତ। ସେ 6ଟି ଶତ୍ରୁ ହେଲେ କ୍ରୋଧ, ଲୋଭ, ଅହଙ୍କାର, ଈର୍ଷା, ଆସକ୍ତି ଏବଂ କାମବାସନା। ଭଗବାନ ସନ୍ମୁଖ ପ୍ରତ୍ୟେକ ମୁହଁ ଏମାନଙ୍କୁ ନଜର ରଖେ ଏବଂ ତାଙ୍କର ନାଶ କରେ। ଆପଣ ଯେତେବେଳେ ଏହି ମନ୍ଦିରକୁ ପ୍ରବେଶ କରନ୍ତି ସେତେବେଳେ ଆପଣ କେବଳ ମନ୍ଦିରରେ ପଶିନଥାନ୍ତି, 6ଟି ଶତ୍ରୁଙ୍କୁ ଜିତିବା ପାଇଁ ଆବଶ୍ୟକ ଆଧ୍ୟାତ୍ମିକ ପରିବେଶରେ ପ୍ରବେଶ କରିଥାନ୍ତି।